ଆମର ଘର ହେଉଛି ବାଲେଶ୍ୱର ଜିଲ୍ଲାର ଟାଉନ୍ ଥାନା ଅନ୍ତର୍ଗତ 27 ନମ୍ବର ୱାର୍ଡ଼ର ଗୋପାଳଗାଁ ନିକଟସ୍ଥ ଗୋଟେ ନନ୍ଦିଆ ପାଖରେ ଆମ ଘର। କିନ୍ତୁ ନା, ଏଇ ଆମ ଘରଟି ଦେଖନ୍ତୁ, ଆମ ଘରଟି ଏଇଠି। ଆମେ ଏଟା ହେଉଛି ଆମ ଘର ନୁହେଁ, ଏଟା ହେଉଛି ଆମ ଘର ନୁହେଁ, ଏଟା ହେଉଛି ସରକାରୀ ଜାଗାରେ ଆମେ ରହିଅଛୁ। କାରଣ ଆମର ନିଜସ୍ୱ ଘର ନାହିଁ, ଆଉ ଆମେ ଯେଉଁ ସରକାରୀ ଜାଗାରେ ଘର କରିଛୁ ସେଟା ବେଆଇନ ମୁଁ ଜାଣେ। କିନ୍ତୁ କ'ଣ କରିବା, ଯେହେତୁ ଆମର ଆର୍ଥିକ ସ୍ଥିତି ସଚ୍ଛଳ ନଥିବାରୁ ଆଉ ଆମେ ବର୍ତ୍ତମାନ ସରକାରୀ ଜାଗାରେ ଆମେ ଘର କରିକି ରହିଅଛୁ। ସେଟା ହେଉଛି ଆଇନ ବିରୁଦ୍ଧ। ତେଣୁକରି ଆମେ ବାଧ୍ୟ ଏଇଥିପାଇଁ ହେଉଛି କି ଆମର ବାସ ଉପଯୋଗୀ ଗୋଟେ ଖଣ୍ଡେ ଜାଗା ନାହିଁ ବା ଆମ ନିଜସ୍ୱ ଜାଗା ନାହିଁ। ତେଣୁକରି ଆମେ ସରକାରୀ ଜାଗାରେ ଘର କରିଅଛୁ। ଆଉ ବର୍ତ୍ତମାନ ଯାହା ମୁଁ ଜାଣିବାକୁ ପାଇଲି, ଆମର ନବୀନ ସରକାର, ମାନନୀୟ ନବୀନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ଚାରିଆଡ଼େ ବି ବିଜ୍ଞାପନ ମାରୁଛନ୍ତି, ଦ୍ୱାରା କି ଜାଗା ସୃଷ୍ଟି କରୁଛନ୍ତି ଯେ ବାସହୀନମାନଙ୍କୁ ଜାଗା ପଟ୍ଟା ସହିତ, ମାନେ ଭୂମିହୀନମାନଙ୍କୁ ଜାଗା ପଟ୍ଟା ସହିତ ବାସ ମଧ୍ୟ ତିଆରି କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇ ଯେ ସେଥିରୁ ଆମେ, ଆମ ପରିବାର ସେଥିରୁ ବଞ୍ଚିତ ହେଉଛେ ଏବଂ ଆଇନ ବିରୁଦ୍ଧରେ କାମ କରି ଆମେ ଆଜି ସରକାରୀ ଜାଗାରେ ଆମେ ଘର କରିଅଛୁ। ଏଟା ମୁଁ ମାନୁଛି, ଆମ ଜାଗା ନୁହେଁ, ଘର ନୁହେଁ। ଦିନେ ଦିନେ ନିଶ୍ଚିତ ସରକାର ଆମକୁ ଏଠୁ ତଡ଼ିଦେବେ। କିନ୍ତୁ ସରକାର ଏବେ ତ ପ୍ରାୟ କ'ଣ ଜୁନ୍ 1ରେ ବର୍ତ୍ତମାନ ଭୋଟ ଆସିଲାଣି, ଆମେ ବି ଭୋଟ ଦେବୁ, ଆମର କାର୍ଡ଼ ବି ଅଛି, ସବୁ କିଛି ଅଛି। ତ ଆସିବେ, ଆଗରୁ କେତେଜଣ ବି ଆସୁଛନ୍ତି, ଭୋଟ ପାଇଁ ଆସୁଛନ୍ତି। ଆମର ପ୍ରହସନରେ ଆମକୁ ପକେଇକି କହିଛନ୍ତି, ଆମେ ତୁମ ପାଇଁ କିଛି କରିଦେବୁ, ଜାଗାଟିଏ କରିଦେବୁ ବା ଆମର ଏଠି ଇଏରେ ଆମେ ନାମ ମାନେ କିଛି କରିଦେବୁ ଆପଣଙ୍କ ପାଇଁ। ତ ଏଟା ପ୍ରହସନ ହେଇଛି ଆମ ପାଇଁ। ତେଣୁକରି ଏହାରି ମାଧ୍ୟମରେ ଆମେ ତ ଭୋଟ ତ ଦେବୁ, କିନ୍ତୁ ସମସ୍ତଙ୍କୁ ମୋର ନିବେଦନ କି ଆମର ଯେଉଁ ପ୍ରାର୍ଥୀ ଅଛନ୍ତି, ବା ବିଧାୟକ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଯେତିକି ଆମର ପ୍ରଶାସନ ବିଭାଗ, ମାନନୀୟ ମୁଖ୍ୟମନ୍ତ୍ରୀକୁ ମୋର ଏତିକି ମୋର ଗୁହାରି କି ଏ ବାସହୀନ ମୋ ପରି ଅନେକ ମଧ୍ୟ ଲୋକ ମାନେ ଓଡ଼ିଶା ରାଜ୍ୟରେ, ଯେହେତୁ ମୁଁ ଓଡ଼ିଶାରେ ରହିଅଛି ତ ମୁଁ ଓଡ଼ିଶା କଥା କହିବି, ତ ବହୁତ ମୋ ପରି ମଧ୍ୟ ଅନେକ ଦୁର୍ଦ୍ଦଶା ଭୋଗୁଥିବେ। କାରଣ ମୁଁ ବି ଏବେ ବି ଭୋଗୁଛି। କାରଣ ମୁଁ ଏ ଜାଗାଟା ମୋ ନିଜର ବୋଲି କହିପାରିବିନି। ଭବିଷ୍ୟତରେ, ଏଇ ଅତୀତରେ ଏବଂ ବର୍ତ୍ତମାନରେ ବହୁତ ମାନେ ଘଟଣା ମାନ ଘଟୁଛି। କାରଣ ଏ ବେସରକାରୀ ଜାଗାରେ ଘର କରିକି ଆମର କିଛି ସ୍ଥାୟିତ୍ୱ ନାହିଁ ବା ଆମେ କୌଣସି ଥାନାରେ କେସ୍ କଲେ ବା ଆମର କୌଣସି ପ୍ରକାର ମାନେ କୌଣସି କେସ୍ କଲେ ବା କୌଣସି ପ୍ରକାର କାହାକୁ ଅନୁରୋଧ କଲେ ବି ଆମ ଅନୁରୋଧ ରକ୍ଷା ହେଉନି। ଏହାର କାରଣ ହେଉଛି ସେମାନେ କହୁଛନ୍ତି, ତୁମେ କାହିଁକି ସରକାରୀ ଜାଗାରେ ରହିଛୁ? ତ ହଁ, ମଝିର ବନ୍ୟା ଆମର ହେଇଥିଲା, ବନ୍ୟା ହେଇଥିଲା, ଜଣେ ଏଠୁ ଆମର ମିଡ଼ିଆ ବାଲା ସୁଟ୍ କରିକି ଘର ଫର ଭାଙ୍ଗି ଯାଇଥିଲା, ଆଉ ଦେଇକି ସୁଟ୍ କରିକି ନେଇକି ଯାଇକି ଆମର ସେ ମାନେ ଏଇ ଟେଲିକାଷ୍ଟ କରିଥିଲେ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ। ସେଠୁ ଜିଲ୍ଲାପାଳ, ଆମ ବାଲେଶ୍ୱର ଜିଲ୍ଲାପାଳ ତାଙ୍କର ପ୍ରତିନିଧି ମଣ୍ଡଳକୁ ପଠେଇଥିଲେ କିଛି ଇଏ କରିବା ପାଇଁ। କିନ୍ତୁ ଯେତେବେଳେ ଶୁଣିଲେ କି ଏହା ଆମେ ସରକାରୀ ଜାଗାରେ ରହିଅଛୁ, ତ ସେଥିରୁ ସେ ବିରତ ହେଇକି ପଳେଇଲେ ବା ଆମ କଥାକୁ ଇଏ କଲେନି। କହିଲେ, ତୁମେ ତ ସରକାରୀ ଜାଗାରେ ରହିଅଛ। ତ ମୁଁ ଏତିକି କଥା କହିବାକୁ ଜାଣେ କି ମାନନୀୟ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ସଦର ବିଧାୟକ ବା ଆଗକୁ ନିର୍ବାଚନ ଅଛନ୍ତି, କିଏ ହେବ କିଏ ତ କହିପାରିବେନି, କିନ୍ତୁ ତାଙ୍କର କର୍ତ୍ତବ୍ୟ କି ଯେଭଳି ଦ୍ୱାରେ ଦ୍ୱାରେ ଯାଇକି ବା ପ୍ରତି ଘରେ ଘରେ ଯାଇକି ଭୋଟକୁ ଇଏ କରୁଛନ୍ତି, ସେଇଭଳି ତାଙ୍କର ବି କିଛି ଦାୟିତ୍ୱ ରହିବା ଦରକାର। ଯେଉଁମାନେ ବାସହୀନ ଅଛନ୍ତି ବା ମୋ ଭଳି ବାସହୀନ ଅଛନ୍ତି, ତାଙ୍କର ଦୁଃଖକୁ ଶୁଣିବା କଥା। ତେଣୁକରି ମୁଁ ଏତିକି ପ୍ରାର୍ଥନା କରିବି କି ଆମକୁ କୌଣସି ପ୍ରକାର ପ୍ରହସନ ନ ଦିଆଯାଉ। କିଛି କର୍ତ୍ତବ୍ୟ ରହିଛି, ଆମେ ବି ଭାରତୀୟ ନାଗରିକ ହିସାବରେ ଏତିକି ମୁଁ ଇଏ କରିବି କି ମୁଁ ସାଧାରଣତଃ ବର୍ତ୍ତମାନ ଯେଉଁଠି ଅଛି ସେ ସ୍ଥାନର ନାମ ହେଉଛି ବାଲେଶ୍ୱର ଜିଲ୍ଲାର ଟାଉନ୍ ଥାନା ଅନ୍ତର୍ଗତ ଆଉ ଗୋପାଳ ଗାଁର ଏ ନନ୍ଦିଆ ମା ଗୋଚର ଭୂମିରେ ଆମେ ସରକାରୀ ଜମିରେ ଆମେ ରହିଅଛୁ। ତେଣୁକରି ଆମକୁ ସରକାର ବିତାଡ଼ିତ କରିବା ପୂର୍ବରୁ ବା କୌଣସି ଇଏ କାରଣବଶତଃ ଆମେ ବିତାଡ଼ିତ କରିବା ପୂର୍ବରୁ ଆମକୁ କୌଣସି ବା ନବୀନ ପଟ୍ଟନାୟକଙ୍କ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଏ କରାହେଉଛି, ବର୍ତ୍ତମାନ ଭୂମିହୀନମାନଙ୍କୁ ବାସ ଯେଉଁ ଦିଆଯାଉଛି, ବାସ ସହିତ ଜମି ପଟ୍ଟା ଯେଉଁ ଦିଆଯାଉଛି, ସେଥିରେ ଆମର ପଞ୍ଜୀକରଣ କରାଯାଉ, ଆମକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ, ଯଦ୍ୱାରା କି ଆମେ ଜଣେ ଗୋଟେ ସ୍ୱତନ୍ତ୍ର ମାନେ କ'ଣ ପରିଚୟ ଦେଇକି ଆମେ ବଞ୍ଚିବୁ ଏ ଦୁନିଆରେ। ତେଣୁକରି ଆମର ବର୍ତ୍ତମାନ ପରିଚୟ ଥିଲେ ବି ଆମର କଣ୍ଟ୍ରୋଲ କାର୍ଡ଼ ସହିତ, ଇଲେକ୍ସନ୍ I D card ସହିତ, ଆଧାର କାର୍ଡ଼ ସବୁକିଛି ଥିଲେ ମଧ୍ୟ ଆମେ ଜଣେ ଯାଯାବର ହିସାବରେ ଯାତ୍ରା କରୁଛୁ, କାରଣ ଆମର କୌଣସି ସ୍ଥାୟିତ୍ୱ ରହୁନାହିଁ। ତ ତେଣୁକରି ଏହା ମାଧ୍ୟମରେ ପୁଣି ଥରେ କହି ରଖୁଛୁ, ଏହା ହେଉଛି ବାଲେଶ୍ୱର ଟାଉନ୍ ଥାନା ଅନ୍ତର୍ଗତ ଗୋପାଳ ଗାଁର ନନ୍ଦିଆମା ସ୍ଥିତ ଗୋଚର ଭୂମିରେ ଆମେ ବାସ କରୁ, ମାନେ ଘର କରିକି ରହୁଛୁ। ସେୟା ବେଆଇନ। ସେଥିପାଇଁ ମୁଁ ସରକାରଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଜିଲ୍ଲା ପ୍ରଶାସନକୁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ତା ସହିତ ମୁଁ କହୁଛି ଆଗକୁ ମଧ୍ୟ ଇଲେକ୍ସନ୍ ଅଛି, ଜୁନ୍ 1ରେ ଇଲେକ୍ସନ୍ ଅଛି। ତ ଏବେ ଯିଏ ବି ଶାସନ ସମ୍ଭାଳିବେ ବା ଶାସନ ଡୋରି ମାନେ ଇଏ କରିବେ, ତ ମୁଁ ସମସ୍ତଙ୍କୁ ମୁଁ ତାଙ୍କୁ ମୁଁ ଅନୁରୋଧ କରିବି କି ଆମକୁ କୌଣସି ଜାଗାରେ ହେଉ, କୌଣସି ଜାଗାରେ ହେଉ ଗୋଟେ ମାନେ ଜମି ପଟ୍ଟା ସହିତ ଆମ ବିଷୟରେ ଆମର ଇଏ କରାଯାଉ କି ହଁ ପ୍ରକୃତରେ ମାନେ ଜାଗା ଅଛି କି ନାହିଁ, ଏମାନେ ମାନେ କାହିଁକି ସରକାରୀ ଜମିରେ କାହିଁକି ଘର କରିକି ରହିଛନ୍ତି ତ ବେଆଇନ ଭାବେ। ମୁଁ ଆଇନକୁ ହାତକୁ ନେବାକୁ ଚାହୁଁନି କି ସରକାରୀ ଜମିରେ ଘର କରିକି ରହିବା ପାଇଁ ଚାହୁଁନି। ତେଣୁକରି ସରକାର ହୋର୍ଡ଼ିଂ ମାରିବା ସହିତ ତାଙ୍କର ବି ତାଙ୍କର ହୋର୍ଡ଼ିଂ ବିଜ୍ଞାପନ ସହିତ ତାଙ୍କର ବି ସେଟାକୁ କାର୍ଯ୍ୟକାରୀ ବି କଲେ ମୁଁ ଉପକୃତ ବା ଆମ ମୋ ଭଳି ଅନ୍ୟାନ୍ୟ ଲୋକ ମଧ୍ୟ ଯେଭଳି ଉପକୃତ ହେବେ ସେଥିଭଳି ଧ୍ୟାନ ଦେବେ। ଏତିକି କହି ମୁଁ ଏଥିରୁ ବିରତ ନେବି। ପୁଣି ଥରେ ନମସ୍କାର, ଧନ୍ୟବାଦ।